ସୁନ୍ଦର ଦେଖାଯିବା ବ୍ୟୁଟିଫୁଲ ଆଉ ହ୍ୟାଣ୍ଡସମ୍ ଦେଖାଯିବାକୁ ସବୁ ପୁଅ ଝିଅ ଚାହାନ୍ତି। ଆଉ ସେମାନେ ମଧ୍ୟ ଏହା ପାଇଁ ବହୁତ ଟଙ୍କା ଖର୍ଚ୍ଚ କରିଥାନ୍ତି, ବହୁତ ପଇସା ଖର୍ଚ୍ଚ କରିଥାନ୍ତି। ଏବଂ ଅଧିକାଂଶ ସମୟ ଦେଖାଯାଏ ଆମେ ଯଦି କୁଆଡ଼େ ବାହାରକୁ ଯାଉ, କୌଣସି ପାର୍ଟି ଆଟେଣ୍ଡ କରୁ, କୌଣସି ବାହାଘର ଫଙ୍କସନ୍ ଯାଉ, ତେବେ ସେତିକି ସେଇ ଟାଇମ୍ରେ ହିଁ ଆମେ ନିଜ ସୁନ୍ଦରତା ପ୍ରତି ବିଶେଷ ଧ୍ୟାନ ଦେଉ। କିନ୍ତୁ ଆପଣ ତା ପୂର୍ବରୁ ଭୁଲି ଯାଆନ୍ତୁନି ଯେ ଶୋଇବା ପୂର୍ବରୁ ଆପଣ ଯଦି ଏହି 5 ଗୋଟି କାମ କରିବେ, ମୁଖ୍ୟ 5 ଗୋଟି କାମ ଶୋଇବା ପୂର୍ବରୁ, ତେବେ ଆପଣ ବିନ୍ଦାସରେ ରୁହନ୍ତୁ। ଆପଣଙ୍କୁ ବେଶୀ ଟେନସନ୍ ନେବା ଦରକାର ନାହିଁ, ଆପଣ ସୁନ୍ଦର ହେଇଯିବେ। ତେବେ କିପରି ହେବେ ମୁଁ ଆପଣଙ୍କୁ ଓଡ଼ିଆ ଟ୍ୟାଲେଣ୍ଟ ଚ୍ୟାନେଲରେ ଆଜି କହିବି। କିନ୍ତୁ ତା ପୂର୍ବରୁ ଯଦି ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ଓଡ଼ିଆ ଟ୍ୟାଲେଣ୍ଟକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ନିଜ ଚେହେରାକୁ ସୁନ୍ଦର କରିବା ପାଇଁ ଆପଣ ତ ଦିନ ସାରା କିଛି ନା କିଛି ଉପାୟ ଅବଲମ୍ବନ କରିଥାନ୍ତି। ରାତିରେ ଶୋଇବା ପୂର୍ବରୁ ଆପଣ କେବେ ହେଲେ ଚିନ୍ତା କରୁଛନ୍ତି କି ଦିନ ସାରାର ପ୍ରଦୂଷଣରେ ବା ଯେଉଁ ପଲ୍ୟୁସନରେ ଆପଣଙ୍କ ଚେହେରା କେତେ ଖରାପ ହୋଇଛି? ତେବେ ଚାଲନ୍ତୁ ଆଜି ଆମେ ଆପଣଙ୍କୁ କିଛି ସହଜ ଉପାୟ କହିବୁ, ଯାହାଦ୍ୱାରା ଆପଣ ନିଜ ଚେହେରାକୁ ସୁନ୍ଦର କରିପାରିବେ। ପ୍ରଥମେ ମେକଅପ୍ ଯେଉଁ ଆପଣ କରିଥିବେ, ମୁହଁକୁ ଭଲରେ ଧୁଅନ୍ତୁ। ଦିନ ସାରା କରୁଥିବା ମେକଅପ୍କୁ ରାତିରେ ଶୋଇବା ପୂର୍ବରୁ ଭଲ ଭାବେ ଧୁଅନ୍ତୁ। ଏହା ନ କଲେ ଚର୍ମର ସେଲ୍ ପାଖରେ ଠିକ୍ ଭାବେ ଅକ୍ସିଜେନ ପହଞ୍ଚି ପାରିନଥାଏ, ଯାହାଦ୍ୱାରା କି ଅନେକ ପ୍ରକାରର ରୋଗ ଦେଖାଯାଇଥାଏ। ଦ୍ୱିତୀୟରେ, ଶୋଇବା ପୂର୍ବରୁ ଗାଧାନ୍ତୁ। ଦିନ ସାରାର ପରିଶ୍ରମ ପରେ ରାତିରେ ଶୋଇବା ପୂର୍ବରୁ ଗାଧେଇବା ଦ୍ୱାରା ଚର୍ମ ପରିଷ୍କାର ରୁହେ ଓ ରାତିରେ ଭଲ ନିଦ ମଧ୍ୟ ହୁଏ। ଗାଧେଇବା ସମୟରେ 2 ଚାମଚ ମହୁ, 5 ଚାମଚ କ୍ଷୀର ମିଶାଇ ଦିଅନ୍ତୁ। ତୃତୀୟରେ, ସ୍କିନ୍ରେ ମଶ୍ଚରାଇଜ ରଖନ୍ତୁ। ଗାଧେଇ ସାରିବା ପରେ ଦେହରେ ଆପଣ କ୍ରିମ୍ ଲଗାଇ ପାରିବେ, ନଚେତ୍ ନଡ଼ିଆ ତେଲ ମଧ୍ୟ ଲଗାଇ ପାରିବେ। ଏହାଦ୍ୱାରା ଚର୍ମ ଶୁଖିଲା ରୁହେ ନାହିଁ। ଏବଂ ରାତିରେ ଓଠରେ ମଧ୍ୟ ଭେସଲିନ୍ ଲଗାଇ ପାରିବେ। ଚତୁର୍ଥରେ, ଚୁଟିରେ ପାନିଆ ମାରିବା। ରାତିରେ ଶୋଇବା ପୂର୍ବରୁ ପାନିଆରେ ମୁଣ୍ଡ କୁଣ୍ଡାଇବା ମୂର୍ଖାମି ପରି ଲାଗୁଥାଇପାରେ, କିନ୍ତୁ ଦିନ ସାରା ବାହାରେ ବୁଲିବା ଦ୍ୱାରା ଆପଣଙ୍କ ମୁଣ୍ଡରେ ଅନେକ ପ୍ରକାର ମଇଳା ରହିଥାଏ ଏବଂ ଏହା କରିବା ଦ୍ୱାରା ଆପଣଙ୍କର ସେହି ମଇଳା ଗୁଡ଼ିକୁ ସଫା ହେଇଯିବ। ପଞ୍ଚମରେ, ଦାନ୍ତ ଘଷିକି ଶୁଅନ୍ତୁ। ଏଇଟା ତ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିବେ ଯେ ଶୋଇବା ପୂର୍ବରୁ କ'ଣ ଦାନ୍ତ ଘଷିବି। ତେବେ କହୁଛି, ଯଦି ଆପଣ ଚାହାନ୍ତି କି ଏକ ସୁନ୍ଦର ହସ ଦିନ ସାରା ରହୁ, ସେଥିପାଇଁ ଆପଣ ସକାଳ ସମୟରେ ଯେପରି ଦାନ୍ତ ଘଷନ୍ତି, ସେହିପରି ରାତିରେ ଶୋଇବା ପୂର୍ବରୁ ମଧ୍ୟ ଦାନ୍ତ ସଫା କରିବା ଉଚିତ। ଆଉ ଆଗକୁ ମୁଁ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ସବୁ ଆଣିବି। ତେଣୁ ଯଦି ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ଟ୍ୟାଲେଣ୍ଟ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜାଇବାକୁ ନ ଭୁଲନ୍ତୁ। ଭିଡ଼ିଓ ଲାଇକ୍, ସେୟାର କରନ୍ତୁ, କମେଣ୍ଟ, କୋଶ୍ଚିନ୍, ମତାମତ, ଓପିନିଅନ୍ ଯେମିତି ହେଲେ ଦିଅନ୍ତୁ। ମୁଁ ରହିଲି, ନମସ୍କାର। ସବୁବେଳେ ଯଦି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନାଲି କଲର ସବସ୍କ୍ରାଇବ୍ ବଟନକୁ ଦାବି ଦିଅନ୍ତୁ। ନୂଆ ଭିଡ଼ିଓ ଦେଖନ୍ତୁ, ଆଉ ଗୋଟେ ଘଣ୍ଟି ଆଇକନ୍ ଆସିବ, ତାକୁ ପ୍ରେସ୍ କରି ସବୁ ଭିଡ଼ିଓର ମେସେଜ ପାଇଯାଆନ୍ତୁ। ତେଣୁ ନାଲି କଲର ସବସ୍କ୍ରାଇବ୍ ବଟନ ଆଉ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦାବି ଦିଅନ୍ତୁ ଜଲ୍ଦି।